ବାପାଙ୍କ ବାଟରେ ଚାଲିବେ ପୁଅ, ବିଜୟଙ୍କୁ ଅନୁସରଣ କରିବେ ଅରବିନ୍ଦ। ସକ୍ରିୟ ରାଜନୀତିକୁ ଆସିବେ ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର। ବେଶ କିଛିଦିନ ହେବ ବାପାଙ୍କ ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ବଢ଼ାଇବା କାମରେ ଲାଗିଥିବା ଅରବିନ୍ଦ ପ୍ରଥମ ଥର ପାଇଁ ରାଜନୀତିରେ ଯୋଗଦେବେ ବୋଲି କହିଛନ୍ତି। କେନ୍ଦ୍ରାପଡ଼ାର ମହାକାଳପଡ଼ା ଓ ପାଟକୁରା ନିର୍ବାଚନ ମଣ୍ଡଳୀରେ ବାପା ବିଜୟ ମହାପାତ୍ରଙ୍କ ଲୋକପ୍ରିୟତାକୁ ଆଧାର କରି ଅରବିନ୍ଦ ମଇଦାନକୁ ଓହ୍ଲାଇବାକୁ ସଙ୍କେତ ଦେଇଛନ୍ତି। ଆମେରିକାରେ ଚାକିରି କରିଥିଲେ ମଧ୍ୟ ଅଧିକାଂଶ ସମୟ ଏବେ ନିଜ ଅଞ୍ଚଳରେ ରହି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ଅରବିନ୍ଦ। ତେବେ ବିଜେଡ଼ିରେ ତାଙ୍କ ଯୋଗଦାନକୁ ସେ ଗୁଜବ ବୋଲି କହିଥିବା ବେଳେ କେଉଁ ଦଳ ଓ କେଉଁ ନିର୍ବାଚନ ମଣ୍ଡଳୀରୁ ସେ ପ୍ରତିନିଧିତ୍ୱ କରିବେ ତାହା ସ୍ପଷ୍ଟ କରିନାହାନ୍ତି। ରାଜନୀତି ପରିବାର ଲୋକ ଆମେ ରାଜନୀତି ଆସିବାଟା ସ୍ୱାଭାବିକ କହିଲେ କିଛି ଭୁଲ ହେବ ନାହିଁ। ତ ମୁଁ 2019 ପରଠୁ ଟିକେ ଟିକେ ନିର୍ବାଚନ ମଣ୍ଡଳୀ ବୁଲୁଛି। ବାତ୍ୟା ବନ୍ୟାରେ ବି ଆସିଲି, ଦେଖିଥିଲି ଏରିଆ କେମିତି ଅବସ୍ଥା ଅଛି। ତ ହଁ, ଆଗକୁ ଅଛି ଯୋଜନା ଅଛି। ବନ୍ଧୁ ମିଳନରେ ବିଜୟଙ୍କ ମହାଭାରତ ତତ୍ତ୍ୱ। ଆସନ୍ତା ନିର୍ବାଚନ ହେବ ଆର୍ ପାର୍ର ଲଢ଼େଇ। ନୂଆବର୍ଷ ଅବସରରେ ପାଟକୁରା ନିର୍ବାଚନ ମଣ୍ଡଳୀରେ ଆୟୋଜିତ ବନ୍ଧୁ ମିଳନରେ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଥିଲା ଉଭୟ ବିଜୟ ଏବଂ ତାଙ୍କର ଏକମାତ୍ର ପୁଅ ଅରବିନ୍ଦଙ୍କୁ। ପୁଅ ରାଜନୀତିକୁ ଆସିବାକୁ ନେଇ ବିଜୟ ମହାପାତ୍ର କୌଣସି ସ୍ପଷ୍ଟ ଚିତ୍ର ଦେଇନଥିଲେ ମଧ୍ୟ ଆସନ୍ତା ନିର୍ବାଚନରେ ରାଜ୍ୟ ରାଜନୀତିରେ ବଡ଼ ପରିବର୍ତ୍ତନ ହେବ ବୋଲି ଦମ୍ଭୋକ୍ତି ରଖିଛନ୍ତି। ସେଇ ଓଡ଼ିଆ ଯୁଦ୍ଧ ହେଇଥିଲା ନିର୍ଣ୍ଣାୟକ ଯୁଦ୍ଧ, ଧର୍ମ ଅଧର୍ମ ଯୁଦ୍ଧ। ଆଜି 2023 ମସିହା ଶେଷରେ ହଉ 2024 ପ୍ରାରମ୍ଭରେ ହଉ, ଯେତେବେଳେ ବି ହବ ସେତେବେଳେ ସେଇ ଓଡ଼ିଆ ଯୁଦ୍ଧ ହିଁ ନିର୍ଣ୍ଣାୟକ ଯୁଦ୍ଧ ହବ। ପାଟକୁରା ପାଇଁ, କେନ୍ଦ୍ରାପଡ଼ା ପାଇଁ, ସାରା ଓଡ଼ିଶା ପାଇଁ ଇଏ ଏକ ନିର୍ଣ୍ଣାୟକ ନିଷ୍ପତ୍ତି। ସମସ୍ତଙ୍କର ଗର୍ବ ଅହଙ୍କାର ସବୁଦିନ ରହେ ନାହିଁ, ଦିନେ ଦିନେ ସମସ୍ତଙ୍କର ପତନ ଘଟେ, ଜାଣିପାରନ୍ତିନି ଭବିଷ୍ୟତ କ'ଣ ଅଛି। ଏକଦା ରାଜ୍ୟ ରାଜନୀତିରେ ପ୍ରମୁଖ ସ୍ଥାନ ଗ୍ରହଣ କରୁଥିବା ବିଜୟ କିନ୍ତୁ 2000 ମସିହା ପରଠାରୁ କେବେ ବି ବିଜୟର ସ୍ୱାଦ ଚାଖି ପାରିନାହାନ୍ତି। ବିଜୁ ଜନତା ଦଳ ଗଠନରେ ମୁଖ୍ୟ ଭୂମିକା ନେଇଥିଲେ ମଧ୍ୟ ଦଳ ତାଙ୍କୁ ପ୍ରଥମରୁ ଦୂରେଇ ଦେଇଥିଲା। ଏପରିକି ବିଜୟ ଏବେ ବିଜେପିରେ ଥିଲେ ମଧ୍ୟ ଦଳଠାରୁ ତାଙ୍କ ଦୂରତା ବେଶ ବାରି ହୋଇପଡ଼ୁଛି। ଏବେ କେଉଁ ଆଭିମୁଖ୍ୟ ନେଇ ତାଙ୍କ ପୁଅ ରାଜନୀତିକୁ ଆସିବେ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ପ୍ରଦୀପ ସ୍ୱାଇଁ ଓ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ।